ଶୁଭ ସକାଳ। ଆପଣମାନଙ୍କର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଏବଂ ନୂତନ ବର୍ଷ ପାଇଁ ବହୁତ ବହୁତ ଅଭିନନ୍ଦନ। ସାଙ୍ଗସାଥି, ମୋର ପ୍ରିୟଜନ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜିର ଦିନରେ ବହୁତ ଉତ୍ସାହ ଏବଂ ଖୁସି ମଜା ସହିତ ନୂତନ ବର୍ଷକୁ ପାଳନ କରାଯାଏ। ଏହା ପୂର୍ବରୁ ଏହା ଏକ ରୋମାନ କ୍ୟାଲେଣ୍ଡର ଥିଲା, ଯେଉଁଥିରେ କି ପ୍ରତିଟି ବର୍ଷକୁ କେବଳ 10 ମାସ ରହିଥିଲା। କିନ୍ତୁ ଏବେ ଲୋକମାନେ ଗ୍ରେଗୋରିଆନ୍ କ୍ୟାଲେଣ୍ଡରକୁ ବ୍ୟବହାର କରୁଛନ୍ତି, ଯେଉଁଥିରେ କି ପ୍ରତିଟି ବର୍ଷକୁ 12 ମାସ ରହିଛି। କ'ଣ ଆପଣମାନେ ଜାଣିଛନ୍ତି କି ଜାନୁଆରୀ ମାସ କାହା ନାମ ଅନୁଯାୟୀ ଦିଆଯାଇଥିଲା? ତେବେ ଜାଣିନାହାନ୍ତି ଯଦି ଶୁଣନ୍ତୁ। ଜାନୁଆରୀ ମାସ ରୋମାନ ଗଡ୍ ଜାନସଙ୍କର ନାମ ଅନୁଯାୟୀ ଦିଆଯାଇଥିଲା। ରୋମାନ ଗଡ୍ ଜାନସ ହେଉଛନ୍ତି ରୋମାନମାନଙ୍କର ପ୍ରମୁଖ ଦେବତା। ଭାରତର ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ସେମାନଙ୍କର କ୍ୟାଲେଣ୍ଡର ଅନୁଯାୟୀ ବିଭିନ୍ନ ତାରିଖରେ ନୂତନ ବର୍ଷକୁ ପାଳନ କରୁଛନ୍ତି। କିନ୍ତୁ ନୂତନ ବର୍ଷ ହେଉଛି ଏକ ପର୍ବ ପରି, ଯାହା ଲୋକମାନଙ୍କ ମଧ୍ୟରେ ଭଲ ପାଇବା ଆଣିଥାଏ ଏବଂ ଏହା ସର୍ବତ୍ର ବିସ୍ତାର ଅଟେ। ଏହି ନୂତନ ବର୍ଷରେ ମୁଁ ମୋ ବାପା ମାଆଙ୍କ ଠାରୁ ନିଶ୍ଚୟ ଆଶୀର୍ବାଦ ମାଗିବି, କାରଣ ଭଗବାନ ହେଉଛନ୍ତି ଜଣେ ଏମିତି ଠାକୁର ଯିଏକି ମୋର ଭାଗ୍ୟ ବିଧାତା। କିନ୍ତୁ ମୋର ବାପା ମା ହେଉଛନ୍ତି ମୋର ପଥ ପ୍ରଦର୍ଶକ ଏବଂ ମୋ ପାଇଁ ଚଳନ୍ତି ଦେବତା। ମୋ ବାପା ମୋ ପାଇଁ ଦିନ ରାତି ବାହାରେ ଖଟନ୍ତି ଏବଂ ମୋ ମା ମୋର ଭଲ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି। ଶେଷରେ ମୁଁ ଏତିକି କହିବି କି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି କି ସମସ୍ତଙ୍କର ଚଲାପଥ କୁସୁମିତ ହେଉ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ